ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ମହେଶ ପ୍ରସାଦ ରାଉତ, ଜଣେ ବରିଷ୍ଠ ସ୍ତ୍ରୀରୋଗ ଏବଂ ପ୍ରସବ ତତ୍ତ୍ୱ ବିଭାଗ ବିଶେଷଜ୍ଞ। ଦୀର୍ଘ 35 ବର୍ଷ କାଳ ସ୍ତ୍ରୀ ରୋଗୀମାନଙ୍କର ଚିକିତ୍ସା ସହିତ ନିଃସନ୍ତାନ ଦମ୍ପତିମାନଙ୍କର ମୁଁ ଚିକିତ୍ସା କରି ଆସୁଅଛି। ବର୍ତ୍ତମାନ ମୁଁ ଇମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟର, ଜୟଦେବ ବିହାର, ଭୁବନେଶ୍ୱରଠାରେ ବରିଷ୍ଠ ପ୍ରଜନନ ବିଶେଷଜ୍ଞ ହିସାବରେ କର୍ତ୍ତବ୍ୟରତ। ଆପଣମାନେ ଜାଣନ୍ତି, ଆଜିକାଲି ଆମର ଏଇ ନିଃସନ୍ତାନଟା ବହୁ ସଂଖ୍ୟାରେ ବଢ଼ିଯାଇଛି। ଦିନ ଥିଲା, ଏହାକୁ ଏକ ସାମାଜିକ କଳଙ୍କ କିମ୍ବା ଏକ ଐଶ୍ୱରିକ ଅଭିଶାପ ବୋଲି ଧରି ନିଆଯାଉଥିଲା। କିନ୍ତୁ ଆଜିର ଚିକିତ୍ସା ବିଜ୍ଞାନ ଏହାକୁ ଭୁଲ ପ୍ରମାଣିତ କରିଛି। ଏହା ଯେ ନିଶ୍ଚିତ ଭାବରେ ଏକ ରୋଗ, ତାହା ପ୍ରମାଣିତ ହୋଇଯାଇଛି। ଏହା ପାଇଁ ଅନେକ କାରଣ ରହିଛି। ଆପଣମାନେ ଜାଣନ୍ତି, ଆଜିର ଯୁବ ସମାଜ ଏବଂ ପୁରୁଷ ଏବଂ ସ୍ତ୍ରୀ ବାଲ୍ୟାବସ୍ଥାରୁ ବା ଯୁବକ ଅବସ୍ଥାରେ ସେମାନେ ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି, ଡ୍ରଗ୍ସ ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ବିଡ଼ି ଟାଣୁଛନ୍ତି, ଗଞ୍ଜେଇ, ଗ୍ରାମାଞ୍ଚଳରେ ଗଞ୍ଜେଇ, ଭାଙ୍ଗ, ଅଫିମ ମଧ୍ୟ ଖାଉଛନ୍ତି, ଜଙ୍କ ଫୁଡ୍ ଖାଉଛନ୍ତି। ଏକ୍ସରସାଇଜ ବୋଲି କିଛି ନାହିଁ, ଯାହାଫଳରେ ପୁରୁଷମାନଙ୍କର ଧାତୁପତି, ସେମାନଙ୍କର ଧାତୁରେ ଶୁକ୍ରାଣୁ ନାହିଁ, ଯେଉଁଟାକୁ ଆମେ ଆଜୋସ୍ପର୍ମିଆ ବୋଲି କହୁ। ସେମାନଙ୍କର ହାଇଡ୍ରୋସିଲ୍, ହାର୍ନିଆ, ଭେରିକୋସିଲ୍, ଇଙ୍ଗୁଇନାଲ, କୌଣସି ପେଲଭିକ୍ ସର୍ଜରୀ ହେଇଥିବ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଥିବ, ଏସବୁ ଫଳରେ ସେମାନଙ୍କର ଶୁକ୍ରାଣୁ ପ୍ରାୟତଃ କମିଯାଉଛି କିମ୍ବା ଶୂନ୍ୟ ହେଇଯାଉଛି। ସେମିତି ଝିଅମାନଙ୍କର ଆଜିକାଲି ଆପଣ ଦେଖୁଛନ୍ତି, ହରମୋନାଲ ଇନବାଲାନ୍ସ ଆସୁଛି, ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି ହେଉଛି, ବାରମ୍ବାର ବିବାହ ପରେ ବାରମ୍ବାର ମିସକାରେଜ ମଧ୍ୟ ସେମାନଙ୍କର ହେଉଛି। ତାପରେ ସେମାନଙ୍କର ଯେଉଁ ଆପଣଙ୍କର ଟ୍ୟୁବାଲ ବ୍ଲକେଜ୍ ଅଛି, ଆଇଭିଏଫ୍, ଆଇୟୁ କରିକି ଫେଲିୟର କରୁଛନ୍ତି, ପିସିଓଡି ଅଛି, ଏଣ୍ଡୋମେଟ୍ରିଓସିସ୍ ଅଛି ଏବଂ ତାଙ୍କର ଜରାଶୟରେ ଗୋଟେ ଗୋଟେ ଟ୍ୟୁମର, ଯେଉଁଟାକି ଅର୍ବୁଦ ବୋଲି ଆମେ କହୁଛୁ, ସେସବୁ ଅଛି। ଏସବୁ ହେଉଛି ଅତ୍ୟ ସ୍ତ୍ରୀ ଲୋକମାନଙ୍କର କାରଣ। ଦକ୍ଷ ଚିକିତ୍ସକ, ଉନ୍ନତ ମାନର ପରୀକ୍ଷାଗାର ଏବଂ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଆମର ଏମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟରଠାରେ ଏହିସବୁ ପ୍ରକାର ରୋଗର ଚିକିତ୍ସା କରି ଆମର ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଅପୂର୍ବ ସଫଳତା ହାସଲ କରିଅଛି। ଆପଣମାନଙ୍କ ପାଇଁ ଏକ ଖୁସିର ବାର୍ତ୍ତା ନେଇ ମୁଁ ଆସିଛି। ଆସନ୍ତା ଅକ୍ଟୋବର ମାସ 18 ତାରିଖ ବ୍ରଜ health chamber, near old bus stand, ଅନୁଗୁଳଠାରେ ଇମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟର ତରଫରୁ ଏକ ପରାମର୍ଶ ଶିବିର ନିଃସନ୍ତାନ ଦମ୍ପତିମାନଙ୍କ ପାଇଁ ଆୟୋଜନ କରାଯାଉଛି। ମୋର ଅନୁରୋଧ, ବହୁ ସଂଖ୍ୟାରେ ନିଃସନ୍ତାନ ଦମ୍ପତିମାନେ ଆସି ଦକ୍ଷ ଚିକିତ୍ସକଙ୍କର ପରାମର୍ଶ ଏବଂ ଉନ୍ନତମାନର ଚିକିତ୍ସା ପଦ୍ଧତି ଗ୍ରହଣ କରି ସୁଖୀ ଦାମ୍ପତ୍ୟ ଜୀବନ ବିତାଇବା ସଙ୍ଗେ ସଙ୍ଗେ ନିଃସନ୍ତାନ ମୁକ୍ତି ପାଇ ପାଇଁ ମୁଁ ଅନୁରୋଧ କରୁଛି।